ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ମତେ ଗୋଟେ ଆପଣମାନେ ଗୋଟେ ନୂଆ ଲୁକରେ ଦେଖିବାକୁ ପାଉଥିବେ। ଦେଖୁଛନ୍ତି ନା ତ, ମୁଁ ଶାଢୀ ପିନ୍ଧିଛି ଆଜି। କାହିଁକି ଶାଢୀ ପିନ୍ଧିଛି? ସେମିତି କିଛି ଅକେଜନ ନାହିଁ, ବାକି ଆଜି ଗୋଟେ ମନ ହେଲା ଏମିତି। ଶାଢୀଟା ଆସିଛି ଯେହେତୁ, ଆଉ କିଛି ଦିନ ଅଛି ସରସ୍ୱତୀ ପୂଜା, ତ ସେଇଥିପାଇଁ ମୁଁ ଆଜି ନୂଆ ଶାଢୀଟାକୁ ଟିକେ ପିନ୍ଧିଦେଇଛି। ପିନ୍ଧିକି ଟିକେ ବୁଲି ଆସୁଛି। ଆଉ ତ ସରସ୍ୱତୀ ପୂଜାରେ ଏଇ ଶାଢୀଟା ପିନ୍ଧି ବୋଲି ଆଣିଥିଲି। କେମିତି ଲାଗୁଛି, ସେଇଟା ମତେ ଆପଣମାନେ ନିହାତି ଭାବରେ କହିବେ। କିନ୍ତୁ ମତେ ଏଇ ଶାଢୀଟା ଜମା ବି ଭଲ ଲାଗୁନି। କିନ୍ତୁ ମୋ ସାଙ୍ଗମାନେ କହୁଛନ୍ତି ସମସ୍ତେ ଭଲ ଲାଗୁଛି। କିନ୍ତୁ ଏଇ ଶାଢୀଟା କଣ କହିଲେ, ଗୋଟେ ବାହାଘର ଶାଢୀ, ମାନେ ଯିଏ ନୂଆ ବୋହୂ ହେଇଥିବ, ସିଏ ଏହାକୁ ପିନ୍ଧିକି ଯିବ, ଭଲ ଲାଗିବ। ଆଉ ମୁଁ ବା ଝିଅଟେ, ମୁଁ ଏହାକୁ ପିନ୍ଧିବି, କଣ ଭଲ ଲାଗିବ? ଏଟା ଭଲ ଲାଗିବନି। ତ ସେଥିପାଇଁ ମୁଁ କହୁଛି, ଯଦି ମୋ ସାଙ୍ଗମାନେ, ମୋର ଯେତିକି ସବସ୍କ୍ରାଇବର୍ସ ଅଛ, ଯଦି ସମସ୍ତେ ମତେ କହିବେ ଏ ଶାଢୀଟା ଭଲ ଲାଗୁଛି, ତାହେଲେ ମୁଁ ନିହାତି ଭାବରେ ତୁମ ରିକ୍ୱେଷ୍ଟକୁ, ତୁମ କଥାକୁ ଆକ୍ସେପ୍ଟ କରିକି ମୁଁ ନିହାତି ଭାବରେ ଏଇ ଶାଢୀ ଖଣ୍ଡିକୁ ପିନ୍ଧିକି ଯିବି ଫଙ୍କସନକୁ। ଆଉ ଯଦି ମୋର, ଯଦି ମୋ ଫ୍ରେଣ୍ଡସ୍ ମାନଙ୍କର ଯଦି ଆସିବ କମେଣ୍ଟସ, ନା ଦିଦି ଏଟା ଭଲ ଲାଗୁନି, ନା ମ୍ୟାଡାମ ଏଟା ଭଲ ଲାଗୁନି, ମୁଁ ଏଇ ଶାଢୀକି ଏମିତି ଫିଙ୍ଗିଦେବି। ସତ କହୁଛି, ଏ ଶାଢୀକୁ ଏମିତି ଫିଙ୍ଗିଦେବି। ଆଉ ମତେ ଏଇଟା ଜଣେଇବେ, କେତେ ଜଣ ଏ ଶାଢୀ ମୁଁ ପିନ୍ଧିକି ଯିବି କି ନାଇଁ। ଆଉ ଯଦି ଅଲଗା ଶାଢୀ କିଛି ପିନ୍ଧିକି ଯିବି, ତାହେଲେ ମତେ ସେଇଟା କହିବେ। ଆଉ ଆପଣ ମାନେ ମତେ ଗୋଟେ ପ୍ରପର ଲୁକ୍ ରେ ଗୋଟେ ଦେଖିତେ ପାଇବେ ସରସ୍ୱତୀ ପୂଜା ଦିନ। ସେଇଦିନ ଦିଦିକୁ ଦିଦି ବୋଲି ଚିହ୍ନି ପାରିବେନି, ମ୍ୟାଡାମକୁ ମ୍ୟାଡାମ ବୋଲି ଚିହ୍ନି ପାରିବେନି, ଆଉ ଭଉଣୀକୁ ଭଉଣୀ ବୋଲି ଚିହ୍ନି ପାରିବେନି। ଆଉ ଏଇଟା ଗୋଟେ କଥା। ଆଉ ଏଇଟା କିନ୍ତୁ ନିହାତି ସତ କଥା। ଆଉ ମୋର ଗୋଟେ ପ୍ରଫେସନ କୋର୍ସ, ମୁଁ ଗୋଟେ ପ୍ରଫେସନ କୋର୍ସ, ତଥାପି ନୁହେଁ ଯେ ମୁଁ ମୋ ଇଚ୍ଛାକୁ ମାରିଦେମି, ମୁଁ ଖୁସିକି ମାରିଦେମି। ସରସ୍ୱତୀ ପୂଜା ଦିନ ଦିଦି ଗୋଟେ ନୂଆ ଲୁକ୍ ରେ ଦେଖିତେ ପାଇବେ। ଏତେ ସୁନ୍ଦର ହେଇଯିବ ଦିଦି ସେଇଦିନ, ଆପଣ ବିଶ୍ୱାସ ବି କରିପାରିବେନି ଇଏ ଆମ ଦିଦି ବୋଲି ପା। ତ ଏଇ ଭିଡିଓଟି ମୋର କେମିତି ଲାଗୁଛି, ମତେ ନିହାତି ଜଣେଇବେ। ଆଉ ମତେ କମେଣ୍ଟ କରିକି ଜଣେଇବେ, ମୁଁ ଏଇ ଶାଢୀରେ ଆପଣମାନଙ୍କୁ କେମିତି ଦେଖା ହଉଛି। ଯେହେତୁ ଏଇ ଶାଢୀଟା ମୁଁ ଆଜି ପିନ୍ଧିଛି, 3 ଘଣ୍ଟା ଲାଗିଛି। ମୋ ସାଙ୍ଗମାନେ ମତେ ଲାଗି ପାତିକି ପିନ୍ଧେଇଛନ୍ତି, ଲାଗି ପାତିକି ସଜବାଜ ସବୁ କରିଦେଇଛନ୍ତି। ତ ସଜବାଜ ହେଇଥିଲି ଯେ ମୁହଁରୁ ସବୁ ଛାଡିଗଲାଣି ମେକଅପ୍ ଫେକଅପ୍, ଆଉ କଳା ବି ଦିଶିଲେଣି। ସନ୍ଧ୍ୟା ବି ହେଇଗଲାଣି, ଆଉ ଫୋନ ତ ଦଉଛନ୍ତି ଲେଟରେ। ଆଉ